जय जगन्नाथ दर्शक बंधु। आज भागवत गीतार ज्ञान जोगर तत्व आपण मानकु श्रवण कराउछि। तो गीता शुणिबा पूर्वरु भगवान को चिंतन निहाती पक्षे दरकार। श्रवण अर्थे कर्ण पवित्र हो जाए, आपण ज्ञानर मोक्ष प्राप्ति हो पारती। तो एठारे एक शिष्य एवं गुरु दुहे कथोपकथन विषय ए गीतारे दिया जाइए। एठारे शिष्य जनक गुरु को पचारुछंती जे गुरुदेव ज्ञान बड़ ना धन बड़? ज्ञान होउछंती प्रकृत रे भगवान। से एही परि भाव रे पचारुछंती जे ना भगवान बड़ ना पैसा बड़? आपण को केउटा देखा जाउछि? ना धन देखा जाउछि ना भगवान देखा जाउछि? नेत्र द्वारा ना देखा जाउछि ना हृदय द्वारा देखा जाउछि? एहिटारे वास्तव रे चिंता करंतु आपण माने जे धन सर्वत रही नाही एवं रहिब नाही, भगवान सर्वत रहिबे। हृदयंगम करी देखंतु, एहिठारे आपण बुझी पारिबे। तो पिला बेले धनर आश्रय नथिला, सेते बेले मार आश्रय थिला। धनर आश्रय आमे परवर्ती अवस्था रे ग्रहण करुछु, मात्र भगवान को आश्रय अनादिल कालरु रहिछि। तांकु आश्रा करी अनंत ब्रह्मांड परिचालित। तो तांकर आश्रय पूर्वर मध्य थिला, वर्तमान मध्य रहिछि एवं भविष्यत रे मध्य रहिबो। किंतु धनर आश्रय सबुदिन पाई जे रहिबो, एकथा संपूर्ण असंभव। धन सबुदिन पाई संगरे रहिबो नाही। आमे धन सांगरे रहिबा नाही कि धन आम सांगरे रहिबो नाही। मात्र भगवान सर्वदा आम सांगरे रहिबे। आमे भगवान को बिना रही पारिबा नाही कि भगवान आम बिना रही पारिबे नाही। भगवान को ठारू पृथक होइबा भली शक्ति आमर नाही। केवल सेतिकी नुहे, भगवान मध्य आमको छाड़ी पृथक रहिबा भली शक्ति नाही। भगवान आमको छाड़ी जो दिन पृथक हो जिवे, से दिन आमे मध्य एक स्वतंत्र भगवान हो जिबा। एही परि दुईटी भगवान हेबा आदम संभव नुहे। अतएव भगवान कदापि आमको छाड़ी पारिबे नाही। तेणु केवल भगवानंकर आश्रय ग्रहण करिबा वांछनीय। जहार स्वतंत्र सत्ता रहिछि तार आश्रय नेबा उचित। जहार स्वतंत्र सत्ता नाही तार आश्रय नेबा सर्वद अनुचित। भगवानंकर स्वतंत्र सत्ता रहिछि, तेणु आमे तांकर आश्रय नेबा उचित। सेही भगवान कदापि तेणु
ଆଶ୍ରୟ ନେବା ଉଚିତ, ସେହି ଭଗବାନ କଦାପି ଆମଠାରୁ ପୃଥକ ହୁଅନ୍ତି ନାହିଁ। ପୃଥକ ହେବା ଭଳି ସାମର୍ଥ୍ୟ ତାଙ୍କର ନାହିଁ। ଭଗବାନ ସର୍ବବ୍ୟାପକ, ତ ସବୁ ଦେଶ କାଳ ବସ୍ତୁ ବ୍ୟକ୍ତି ପ୍ରଭୃତିରେ ସେ ପରିପୂର୍ଣ୍ଣ। ତ ପୁଣି ସେ ଆମକୁ ବାଦ୍ ଦେବେ କିପରି? ଯଦି ବାଦ୍ ଦେବେ ତାଙ୍କୁ ସର୍ବବ୍ୟାପକ କୁହାଯିବ କିପରି? ଭଗବାନଙ୍କୁ ଛାଡ଼ି ଆମେ କଦାପି ରହିପାରିବା ନାହିଁ। ଆମେ ବଞ୍ଚି ରହିଲେ ମଧ୍ୟ ତାଙ୍କରି ଠାରେ ରହିବା, ମରିଗଲେ ମଧ୍ୟ ତାଙ୍କରି ଠାରେ ରହିବା, ଜନ୍ମ ହେଲେ ମଧ୍ୟ ତାଙ୍କରି ଠାରେ ରହିବା, ଏପରିକି ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇଗଲେ ମଧ୍ୟ ତାଙ୍କରି ଠାରେ ରହିବା। ଆମେ ଭଗବାନଙ୍କୁ ଛାଡ଼ି ରହିପାରିବା ନାହିଁ, କିମ୍ବା ଭଗବାନ ଆମକୁ ଛାଡ଼ି ରହିପାରିବେ ନାହିଁ। ଆମେ ଅନ୍ୟର ଆଶ୍ରୟ ଗ୍ରହଣ କରୁଛୁ, ଏହା ହିଁ ପ୍ରତିବନ୍ଧକ ଆମ ପକ୍ଷେ। ତ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ଆପଣମାନେ ମନୋଯୋଗ ପୂର୍ବକ ଶୁଣନ୍ତୁ। ଏହି ବିଷୟଟି ଅତି ଗୂଢ଼ ହେଲେ ମଧ୍ୟ ତାହାକୁ ସରଳ ଭାବରେ କହୁଛି। ଏଠାରେ ଭଗବାନ କହୁଛନ୍ତି, ମୁଁ ଅଛି। ଏପରି ଅନୁଭବ ସମସ୍ତଙ୍କୁ ହେଉଥାଏ। କାହାର କେବେ ସନ୍ଦେହ ହୁଏ ନାହିଁ ଯେ ମୁଁ ଅଛି କି ନାହିଁ। ଏହି ଅନୁଭବ ପାଇଁ କୌଣସି ସାକ୍ଷୀ ଆବଶ୍ୟକ ହୁଏ କି? ଏଥିପାଇଁ କେହି କ'ଣ କାହାକୁ ପଚାରେ ଯେ ମୁଁ ଅଛି ନା ନାହିଁ? କୁହନ୍ତୁ ତ। ମୁଁ ଅଛି। ଏପରି ଅନୁଭବ ସମସ୍ତଙ୍କୁ ସ୍ୱାଭାବିକ ଭାବେ ଓ ସ୍ୱତନ୍ତ୍ରତାପୂର୍ବକ ହେଉଥାଏ। ମୁଁ କିପରି ଓ କିଏ, ଏ କଥା ହୁଏତ ଆମେ ଜାଣି ନଥାଇପାରୁ, କିନ୍ତୁ ମୁଁ ଅଛି, ନିଜର ଏହି ସତ୍ତା ବିଷୟରେ ଆମେ କେବେ ସନ୍ଦେହରେ ପଡ଼ିନଥାଉ। ଏଥିରୁ ପ୍ରମାଣିତ ହେଲା ଯେ ମୁଁ ଅନେକ ଜନ୍ମରୁ ରହିଥିଲି, ଏହି ଜନ୍ମରେ ମଧ୍ୟ ରହିଛି ଏବଂ ପରବର୍ତ୍ତୀ କାଳରେ ମଧ୍ୟ ରହିବି। ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଅବସ୍ଥାରେ ମୁଁ ନିରନ୍ତର ରହୁଛି। ବାଲ୍ୟକାଳରୁ ଏପର୍ଯ୍ୟନ୍ତ କେତେବେଳେ ମୁଁ ନାହିଁ ବୋଲି ଅନୁଭବ ହୋଇଛି କି? ବରଂ ମୁଁ ଅଛି, ଏହି ରୂପେ ନିଜର ସତ୍ତା ନିରନ୍ତର ହୃଦୟରେ ଅନୁଭୂତ ହୋଇଥାଏ। ଏହା ସମସ୍ତଙ୍କର ଅନୁଭବର ବିଷୟ। ଏହି ନିତ୍ୟ ଓ ନିରନ୍ତର ବିଦ୍ୟମାନ ସତ୍ତାରେ କଦାପି ନ୍ୟୁନତା ଆସେ ନାହିଁ। ନ୍ୟୁନତା ନ ଆସିଲେ ଆମ ଅନ୍ତରରେ କାମନା ଆସିବା ଅସମ୍ଭବ। ଆମେ ଯେତେବେଳେ ଉତ୍ପତ୍ତି ବିନାଶଶୀଳ ଓ ଶରୀରକୁ ନିଜର ମନେ କରୁ, ସେତେବେଳେ କାମନା ଜାତ ହୁଏ। ଶରୀର, ପରିବାର, ଧନ ସମ୍ପତ୍ତି ପ୍ରଭୃତିକୁ ଆମେ ନିଜର ମନେ କରିବା ଫଳରେ ସେ ସବୁରେ ନ୍ୟୁନତା ଆସିଯାଏ ଏବଂ ଆମର କାମନା ଜାତ ହୁଏ। ଏଣୁ ଶରୀର, ପରିବାର, ଧନ ସମ୍ପତ୍ତି ପ୍ରଭୃତିକୁ ଆମେ ନିଜର ମନେ କରିବା ନାହିଁ, କାରଣ ଏସବୁ ପରିବର୍ତ୍ତନଶୀଳ ହୋଇଥିବା ସ୍ଥଳେ ଆମେ ଅପରିବର୍ତ୍ତନଶୀଳ। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ରୁଗ୍ଣତା, ନିରୋଗତା ପ୍ରଭୃତି ଅବସ୍ଥା ବଦଳିଯାଏ, କିନ୍ତୁ ଆମେ ସର୍ବଦା ଯଥାବତ୍ ରହୁ।
ଶରୀର ପରିବର୍ତ୍ତନ ହେଉଥିବାର ଦେଖି ଆପଣମାନେ ନିଜର ପରିବର୍ତ୍ତନ ହେଉଛି ବୋଲି ଧରି ନେଉଛନ୍ତି, ତ କିନ୍ତୁ ବାସ୍ତବରେ ଆପଣ ପରିବର୍ତ୍ତିତ ହେଉନାହାନ୍ତି। ଆପଣଙ୍କର ବାଲ୍ୟ ଅବସ୍ଥା ସିନା ରହିଲା ନାହିଁ, କିନ୍ତୁ କ'ଣ ଆପଣ ବି ନାହାନ୍ତି? ଯେପରି ମୁଁ ଅଛି, ଏହି ସତ୍ତାର କେବେ ଅଭାବ ହୁଏ ନାହିଁ, ସେହିପରି ଭଗବାନଙ୍କର କେବେ ଅଭାବ ହୁଏ ନାହିଁ। ସେ ସବୁଦିନ ଥିଲେ ଏବଂ ସବୁଦିନ ମଧ୍ୟ ରହିବେ। ସନ୍ଥମାନଙ୍କର ବାଣୀ ଓ ଶାସ୍ତ୍ର ବଚନରୁ ଜଣାପଡ଼ିଯାଏ ସବୁଦିନ ମଧ୍ୟ ନଷ୍ଟ ହୋଇଯିବ, କିନ୍ତୁ ଭଗବାନ ରହିବେ, କାରଣ ସବୁଦିନ କାଳ ଉପରେ ଆଧାରିତ। କିନ୍ତୁ ଭଗବାନ କାଳକୁ ମଧ୍ୟ ଗ୍ରାସ କରନ୍ତି। ନିଶ୍ୱାସ ହେଲା, କାଳ ମଧ୍ୟ ନଷ୍ଟ ହୋଇଯାଏ, କିନ୍ତୁ ଭଗବାନ ରହନ୍ତି। ନିଜକୁ ଅହଂ ଭାବ ହେଉଛି ଯେ ମୁଁ ଅଛି, ତ ଏ ଅସ୍ତିତ୍ୱ ଶରୀର ଉପରେ ଅବଲମ୍ବିତ ହୋଇଥାଏ। ଏହି ଶବ୍ଦଟି ଯଦି ଶରୀର ସହିତ ସମ୍ବନ୍ଧ ନ ରହେ, ତେବେ ଅଛି ଭାବ ରହିବ ନାହିଁ। ଆପଣ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି ଓ ମୁଁ ଅଛି, ଏ ଚାରୋଟି ବ୍ୟତୀତ ଅନ୍ୟ କିଛି ନାହିଁ ସଂସାରରେ। ଏ ଚାରୋଟି ମଧ୍ୟରୁ କେବଳ ମୁଁ ସହିତ ହିଁ ଅଛି ପ୍ରଯୁକ୍ତ ହେଉଛି। ଅନ୍ୟ ତିନୋଟି ସହିତ ଅଛନ୍ତି ପ୍ରଯୁକ୍ତ ହେଉଛି। ମୁଁ ଯୋଗୁଁ ଅଛି ବ୍ୟବହୃତ ହେଉଛି। ଆତ୍ମତୁ ତମଃ, ତ ମୁଁ ଯୋଗୁଁ ଅଛି ବ୍ୟବହୃତ ହେଉଛି। ଅସ୍ମତୁ ତମଃ, ଯଦି ମୁଁ ମୋର ପ୍ରୟୋଗ କରାନଯାଏ, ତେବେ କେବଳ ଅଛନ୍ତି ହିଁ ରହିବ। ଏହି ଅଛନ୍ତିରେ କେବେ କୌଣସି ନ୍ୟୁନତା ଆସେ ନାହିଁ, କାରଣ ସତ୍ର କଦାପି ଅଭାବ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ, ଗୀତାରେ ଏହା ପ୍ରମାଣ ହୋଇଅଛି। ଏହା ନିତ୍ୟ ଓ ନିରନ୍ତର ବିଦ୍ୟମାନ। ସେହି ନିତ୍ୟ ନିରନ୍ତର ବିଦ୍ୟମାନ ପରମାତ୍ମାରେ ଆପଣ ନିଜର ସ୍ଥିତି ଏବଂ ଅନୁଭବ କରନ୍ତୁ ତ। ଏତିକିରେ ସବୁ କିଛି ହୋଇଯିବ। ଏହା ବ୍ୟତୀତ ଅନ୍ୟ କିଛି କରିବାର ଆବଶ୍ୟକତା ନାହିଁ ଆମକୁ। ପ୍ରାୟ ସମସ୍ତଙ୍କର ଏହି ଭ୍ରମ ଧାରଣା ରହିଯାଇଛି ଯେ କିଛି କରିବା ଦ୍ୱାରା ପରମାତ୍ମା ତତ୍ତ୍ୱର ପ୍ରାପ୍ତି ହେବ। ତେଣୁ ଭଜନ କରନ୍ତୁ, ମନ ହୃଦୟରେ ଜପ କରନ୍ତୁ, ସତ୍ସଙ୍ଗ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ଧ୍ୟାନ କରନ୍ତୁ, ସମାଧିସ୍ଥ ହୁଅନ୍ତୁ ଯୋଗାସନରେ। ଏହିପରି କରିବା ଉପରେ ସମସ୍ତେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସମସ୍ତେ କହନ୍ତି ଯେ କେବଳ ଆଲୋଚନାରେ କ'ଣ ହେବ, ତ କିଛି କଲେ ଯାଇ ତତ୍ତ୍ୱ ପ୍ରାପ୍ତି ହେବ। ଏ ଧାରଣା ଅନ୍ତରରେ ଅତିଶୟ ଦୃଢ଼ ହୋଇଯାଇଛି। କିନ୍ତୁ ଏଠାରେ ଆହୁରି ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଅସ୍ଥି ରୂପରେ ଯେଉଁ ସତ୍ତା ସର୍ବଦା ପରିପୂର୍ଣ୍ଣ, ଯେଉଁଥିରେ କେବେ କିଞ୍ଚିତ ପରିବର୍ତ୍ତନ ହୁଏ ନାହିଁ, ସେଥିରେ ହିଁ ମୁଁ ମୋର ସ୍ଥିତି, ମୁଁ ଏବଂ ସେହି ଅସ୍ଥି ଅଭିନ୍ନ ଅଟେ। ଯଦି ଏହା ଠିକ୍ ଭାବରେ ଅନୁଭବ ହୋଇଗଲା, ତେବେ ଆଉ କହିବାକୁ କ'ଣ ବାକି ରହିଲା? ମୁଁ
ନିରନ୍ତର ପରମାତ୍ମାଙ୍କ ଠାରେ ସ୍ଥିତ। ଏହା ହିଁ ପ୍ରକୃତ ଶରଣାଗତି। ସେହି ସର୍ବତ ପରିପୂର୍ଣ୍ଣ ଅସ୍ତି ପରମାତ୍ମାଙ୍କ ଠାରୁ କେହି କଦାପି ଅଲଗା ହୋଇପାରିବ ନାହିଁ। ସେହି ଅସ୍ତିକୁ ହିଁ ପ୍ରାପ୍ତ କରିବାକୁ ହେବ। ନାସ୍ତିକୁ ପ୍ରାପ୍ତ କରିବା ଅନାବଶ୍ୟକ। ନାସ୍ତିକୁ ପ୍ରାପ୍ତ କଲେ ଶେଷକୁ ନାସ୍ତି ହିଁ ରହିଯିବ। ଯାହା ନାହିଁ ତାହା ପ୍ରାପ୍ତ କରିବାକୁ ହେବ ଏବଂ ସେହି ଅସ୍ଥିର ପ୍ରାପ୍ତି ନିତ୍ୟ ଓ ତାହା ଭିତରେ ନିରନ୍ତର ବିଦ୍ୟମାନ। ଆମେ ସେଥିରେ ସ୍ଥିତ ଓ ତାହା ମଧ୍ୟ ଆମଠାରେ ସ୍ଥିତ। ଏହା ସମସ୍ତଙ୍କର ଅନୁଭବ ଯେ ମୁଁ ଅଛି ଏବଂ ମୁଁ ସେହି ଅଟେ। ସେହି ବାଲ୍ୟାବସ୍ଥାରେ ଥିଲା ଆପଣଙ୍କର ଅବସ୍ଥା ବଦଳିଗଲା, ସମୟ ବଦଳିଗଲା, ସଂଯୋଗ ବଦଳିଗଲା, ସାଥୀ ବଦଳିଗଲେ, ଭାବ ବଦଳିଗଲା, ମାତ୍ର ଆପଣ ବଦଳିଛନ୍ତି କି? ଆପଣ ବଦଳି ନାହାନ୍ତି। ସେହିପରି ସଂସାର ବଦଳୁଛି, ପରମାତ୍ମା ବଦଳୁ ନାହାନ୍ତି। ଆମେ ସେହି ପରମାତ୍ମାଙ୍କର ଅଂଶ ଅଟେ, ସଂସାରର ଅଂଶ ନୁହେଁ। ଆମେ ସଂସାରର ଅଂଶ ଶରୀର। ଏହି ଶରୀରକୁ ମୁଁ ଓ ମୋହର ଅହଂ ଭାବ ମନେକରି ଧରି ରଖୁଛୁ। ବସ୍ତୁତଃ ତାହା ଆମର ନୁହେଁ, ତାହା ସଂସାରର। ଏହିପରି ଭାବରେ ଆପଣ ବ୍ୟାକୁଳତାର ସହିତ ସତ୍ ହୃଦୟ ଚିନ୍ତିତ ସହିତ ଭଗବାନଙ୍କ ସାଙ୍ଗରେ ସଂଲଗ୍ନ ହୋଇ ରହିଲେ ନିରନ୍ତର ଭଗବାନଙ୍କର ଚରଣାର ବିନ୍ଦରେ ଆପଣ ସଦାୟ ଭାବରେ ଭଗବାନ ଭକ୍ତ ଯେପରି ମିଳନ ସେହିପରି ଆପଣ ଆନନ୍ଦରେ କାଳାତିପାତ କରିବେ ଏ ଭବସାଗରରେ। ତ ଏଠି ଅଛି ନିଶ୍ଚିନ୍ତ ରୂପେ ଅଛନ୍ତି ଠାରୁ ଦୁର୍ବଳ। କାରଣ ଅଛି ଶରୀର ଉପରେ ଆଧାରିତ ଓ ଶରୀର ସ୍ୱାଭାବିକ ରୂପେ ସଂକୀର୍ଣ୍ଣ, ଶରୀର ରହିବ ନାହିଁ। କିନ୍ତୁ ଅଛନ୍ତି ନିଶ୍ଚିନ୍ତ ରୂପେ ରହିବ। ଅଛନ୍ତି ହେଉଛନ୍ତି ପରମାତ୍ମା, ସମୁଦ୍ର ଏବଂ ଅଛି ତାହାର ତରଙ୍ଗ। ଅଛି ସମୁଦ୍ରରେ ସ୍ୱୟଂ ଭଗବାନ ପ୍ରକଟିତ। ଅଛିର ଅର୍ଥ ତରଙ୍ଗ, ତାର ପରେ ଯେଉଁ ଢେଉ ସବୁ ଅଛିର ଅର୍ଥ ହେଉଛି ଏଇଆ। ତ ତରଙ୍ଗ ଶାନ୍ତ ପରେ ମଧ୍ୟ ସମୁଦ୍ର ରହେ। ଅତଏବ ଆମର ସ୍ୱରୂପ ଯେ ଅଛନ୍ତି ସହିତ ଅଭିନ୍ନ ଅଟେ, ଏ କଥାକୁ ଆପଣ ମାନି ନିଅନ୍ତୁ। ବୁଝି ନହେଲେ ମଧ୍ୟ ମାନି ନିଅନ୍ତୁ। ଏତିକି ମାନି ନିଅନ୍ତୁ ଯେ ମୁଁ ତାଙ୍କର। ଏପରି ମାନିନେଲେ ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, ସ୍ୱାଧ୍ୟାୟ କରନ୍ତୁ, ସତ୍ସଙ୍ଗ କରନ୍ତୁ। ଅଛି ନିଶ୍ଚିନ୍ତ ରୂପେ ଅଛନ୍ତିର ପରିବର୍ତ୍ତନ ହୋଇଯିବ। ଅଛି ବଦଳୁଛି, ଅଛନ୍ତି ବଦଳୁ ନାହିଁ। ଏହି କଥା ହିଁ ମୁଁ କହିବାକୁ ଚାହେଁ। ଏହା ହିଁ ସାର କଥା। ସନକାଦି ଋଷିଙ୍କୁ, ବ୍ରହ୍ମାଙ୍କୁ, ବେଦବ୍ୟାସଙ୍କୁ, ଶୁକଦେବଙ୍କୁ ସମସ୍ତଙ୍କୁ ଏହି ଜ୍ଞାନ ପ୍ରାପ୍ତ ହୋଇଅଛି। କିପରି? ଯେତେ ସନ୍ଥ ମହାତ୍ମା ବା ଅଛନ୍ତି ସେ ସମସ୍ତଙ୍କୁ ମଧ୍ୟ ଏହି ଜ୍ଞାନ ପ୍ରାପ୍ତ ହୋଇଛି। ଏହି ଜ୍ଞାନର ଊର୍ଦ୍ଧ୍ୱରେ ଆଉ କିଛି ନାହିଁ ସଂସାରରେ। କୈବଲ୍ୟ ଜ୍ଞାନ ମଧ୍ୟ ଏହା ବ୍ୟତୀତ ଅନ୍ୟ କିଛି ନୁହେଁ। କୌଣସି ମତାନ୍ତରେ ଏହାଠାରୁ ବଳି ଅନ୍ୟ କିଛି କଥା ନାହିଁ, ହେବ ନାହିଁ କି ହୋଇପାରିବ ନାହିଁ।
କେତେ ସରଳ ଓ କେତେ ଉଚ୍ଚ ସ୍ତରର କଥା। ଏହା ଏତେ ସରଳ ଯେ ପ୍ରତ୍ୟେକ ଭାଇ ଭଉଣୀ ଏହାକୁ ବୁଝିପାରିବେ। ତ ଉଚ୍ଚ ଶିକ୍ଷିତ, ସାଧାରଣ ଶିକ୍ଷିତ, ସମ୍ପୂର୍ଣ୍ଣ ଅଶିକ୍ଷିତ ମଧ୍ୟ ଏହାକୁ ବୁଝିପାରିବେ। ଏଠାରୁ ଉଚ୍ଚ ସ୍ତରର କଥା ଆପଣମାନଙ୍କୁ ଆଉ କେଉଁଠୁ ମିଳିବ ନାହିଁ। ଏଇଥିପାଇଁ ମୁଁ କହୁଅଛି, ଏହାକୁ ଆଦର କରନ୍ତୁ, ଏହାକୁ ମହତ୍ତ୍ୱ ଦିଅନ୍ତୁ ଯେ ଏତେ ଉଚ୍ଚ ସ୍ତରର କଥା ଆଜି ମିଳିପାରିଛି। ଉପନିଷଦରେ ଅଛି ଯେ ଏପରି କଥା ଅନେକ ଲୋକଙ୍କୁ ଶୁଣିବାକୁ ମଧ୍ୟ ମିଳେ ନାହିଁ। ତ ଶ୍ରବଣାୟାପି ବହୁଭିଜୋ ନ ଲଭ୍ୟଃ। ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି। ଭଗବାନଙ୍କ ସାଙ୍ଗରେ କିପରି ନିତ୍ୟ ଯୋଗ କରିପାରିବେ ଆପଣ ତାଙ୍କ ସହ। ତ ବନ୍ଧୁମାନେ, ଏ ଭଗବତ ଗୀତାକୁ ପ୍ରଥମରୁ ଶ୍ରବଣ କଲେ ଗୋଟିଏ ମନ୍ତ୍ର ଗୀତାର ପ୍ରଥମରେ ଲେଖା ହୋଇଅଛି ଯେ ତମେବ ମାତାଶ୍ଚ ପିତା ତମେବ ବନ୍ଧୁଶ୍ଚ ସଖା ତମେବ ବିଦ୍ୟା ଦ୍ରାବିଣଂ ତମେବ ସର୍ବମମ ଦେବ ଦେବ। ଏତିକି ତ ଅନୁରୋଧ କରନ୍ତୁ ଭଗବାନଙ୍କୁ। ଆପଣଙ୍କ ହୃଦୟ ସାଙ୍ଗରେ ସେ ପ୍ରସ୍ଫୁଟିତ ହୋଇ ନିଜର ବନ୍ଧୁ କରିଦେବ। ଆପଣ ଯେଉଁ ଭାବରେ ଭାବିବେ ପ୍ରଭୁ ଭଗବାନ ସ୍ୱୟଂ ସେହି ଭାବରେ ଆପଣଙ୍କୁ ପ୍ରକଟ ହୁଏ। ଆପଣ ହିଂସାତ୍ମକ ଆଚରଣ କଲେ ଆପଣଙ୍କୁ ହିଂସାତ୍ମକ ଆଚରଣରେ ଆପଣଙ୍କର ହୃଦୟରେ ବିଦ୍ୟମାନ ହେବେ। ଚାହିଁପାରିଲେ ଭଗବାନଙ୍କୁ ଦର୍ଶନ କରିବେ। ସେ ତ ଶୂନ୍ୟ ଦେହୀ ନିର୍ବିକଳ୍ପ। ଆପଣମାନେ ନିଜେ ହିଁ ଅନୁକ୍ଷଣ କରି ଦେଖନ୍ତୁ ଏବଂ ମନର ଭାବ ସହିତ ଲଗାଇ ଭଗବାନଙ୍କୁ ନିରନ୍ତର ଜପ କରନ୍ତୁ। ତାଙ୍କ ସହାୟରେ ରହିବେ ଆପଣ। ତ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ଆପଣଙ୍କର ବର୍ତ୍ତମାନର ଧାରଣା ଆଗକୁ ନ ରହିଲେ ମଧ୍ୟ କିଛି ତଥ୍ୟ କଥା ନାହିଁ। ଏହି କଥା ସର୍ବଦା ସ୍ମରଣ ରହୁନାହିଁ ବୋଲି ବ୍ୟସ୍ତ ହେବା ଅନାବଶ୍ୟକ। ନିଜର ନାମ କ'ଣ ଆପଣଙ୍କର ସର୍ବଦା ସ୍ମରଣ ରହୁଛି କି? ତ ସର୍ବଦା ସ୍ମରଣ ନ ରହିଲେ ମଧ୍ୟ ଭାବିବା ଏଠି ହେଉଛି କ'ଣ ନା ମାତ୍ରେ ଜଣାପଡ଼ିବ ଯେ ମୁଁ ଅନୁଭବ ନାମଧାରୀ ବ୍ୟକ୍ତି। ସେହିପରି ଏ କଥା ସ୍ମରଣ ନ ରହିଲେ ମଧ୍ୟ ଭାବିବା ମାତ୍ରେ ସ୍ମରଣ ଆସିଯିବ ଯେ ଏହା ହିଁ ବାସ୍ତବିକ ତଥ୍ୟ। ଏଥିରୁ ସ୍ପଷ୍ଟ ହେଉଛି ଯେ ଏହି କଥା ନଷ୍ଟ ହୋଇନାହିଁ, ବିସ୍ମୃତ ବି ହୋଇନାହିଁ। ଯେ ଏହି କଥା ନଷ୍ଟ ହେବ ନାହିଁ କି ବିସ୍ମୃତ ହେବ ନାହିଁ। ଏହା ବିସ୍ମୃତ ହୋଇଛି ବୋଲି ଯେତେବେଳେ ଧରାଯିବ, ତ ଯେତେବେଳେ ଆପଣ ଏ କଥାକୁ ଅସ୍ୱୀକାର କରିବେ ଏବଂ କହିବେ ମୁଁ ଅମକ ନାମଧାରୀ ନୁହେଁ, ଅତଏବ ମଧ୍ୟକାଳରେ ଏହାର ସ୍ମରଣ ନ ଆସିଲେ ମଧ୍ୟ ଏହା କିପରି ବିସ୍ମୃତ ହୋଇନାହିଁ। ଯଦି ଏହାକୁ ଅସ୍ୱୀକାର କରନ୍ତି ତେବେ ତ ଭିନ୍ନ କଥା, ନଚେତ୍ ଏହା 24 ଘଣ୍ଟାରେ ଥରେ ମନେ ପଡ଼ିଲେ ବି ଯଥାବତ୍ ରହିଥିବ। ସତ୍ କିପରି ନଷ୍ଟ ହୋଇଯିବ କି?
केते उच्च स्तर कथा केते सुंदर कथा ये वास्तव कथा मानि नेला मात्रे संसार सागर उद्धार हो जाए आपण माने दर्शक बंधु। तो दर्शक बंधु आपण मानकु यही ज्ञान जोगर गीता अमृत धारा आपण को श्रवण कली ये चैनल को आपण मानकु अनुरोध सब्सक्राइब करिवे आपणकर बंधु बांधव को शेयर करंतु ये वीडियोटी आपण लाइक करंतु एवं कमेंट रे लिखि दिंतु ये भगवानंकर जय हो गीता ज्ञानर प्रचार हो भवसागर ये संसार भलरे रहू समस्ते भलरे रुहंतु समस्ते भलरे रहिले आपण माने भल रहिबे। जय जगन्नाथ।